ଦୁର୍ଗମରେ ଜଳ କଷ୍ଟ, ପ୍ରଚାରରେ ସୀମିତ ବସୁଧା, ରାଜ୍ୟରେ ପାରଦ ଉପରମୁହାଁ ଥିବାବେଳେ ଗ୍ରାମାଞ୍ଚଳରେ ପାନୀୟ ଜଳ ପାଇଁ ହାହାକାର ସ୍ଥିତି। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଏ ହେଉଛି ମୟୂରଭଞ୍ଜ କେନ୍ଦୁଆ ଗ୍ରାମ ପଞ୍ଚାୟତର ମାଠାବେଡ଼ା ଢିପାସାହି ଗାଁରେ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଗାଁରେ ଥିବା ଏକମାତ୍ର ସରକାରୀ କୂଅରୁ ବାହାରୁଛି ଗୋଳିଆ ପାଣି, ତାହା ପୁଣି ଅଳ୍ପ ସମୟ ପରେ ଶୁଖି ଯାଉଛି, ଫଳରେ ପାଣି ପାଇଁ ମହିଳାଙ୍କୁ ଦୀର୍ଘ 2 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ସେହିପରି ପାଖରେ ଥିବା ନଦୀନାଳ ଶୁଖିଯିବାରୁ ନିତ୍ୟକର୍ମ ପାଇଁ 3 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଜଳ ଯୋଗାଣ ପାଇଁ ମାଟି ତଳେ ପାଇପ୍ ପକାଯାଇଛି ସତ, ହେଲେ ଏଯାବତ୍ ପାଣି ଯୋଗା ଯାଇପାରିନି। ଶେଷରେ ନିରାଶ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶୁଖିଯାଇଛି ପୁରା, ଆମର ଏଠି 18 ଘର ଅଛି, ମାନେ ପାଣି କିଏ 2 ଗଗରା ପାଇଲା ତ କିଏ ଗଗରା ପାଇଲା, ନହେଲେ ଆଉ ସନ୍ଧ୍ୟାବେଳକୁ ନାହିଁ, ଆମେ ଗାଧୋଇବା ପାଇଁ ଯାଉଛୁ 3 କିଲୋମିଟର। ନା ନା, ପାଇପ୍ ପୁତା ହେଇଛି, ପାଇପ୍ରେ ତ କାହିଁ ପାଣି ଆସୁନି, ଆଉ ସରପଞ୍ଚ ବି କାହିଁ ଗଲା ବର୍ଷ କହିଛି ଟ୍ୟୁବେଲ୍ ଖୋଳା ହବ, ଟ୍ୟୁବେଲ୍ ବି ତ ଖୋଳା ହେଇନି, ଘର ବି ପାଇନୁ ଆମେ, ଆଉ ଟ୍ୟୁବେଲ୍ ବି ନାହିଁ, କୂଅ ତ ଏଇଟା ଶୁଖିଲା କୂଅ। ଭୋଟ୍ ଇଲେକ୍ସନ୍ ହେଲେ ତ ଲୋକକୁ ଗଣି ଗଣି ତାର ଭୋଟ୍ ନେବ, ଆମେ ଭୋଟ୍ ଦେବାନି, ଆମର ସୁବିଧା ହେଉନି, ଆମେ ଭୋଟ୍ ଦେଇକି କ'ଣ ଲାଭ ହେଉଛି। ସବୁଠୁ ଅସୁବିଧା ହେଉଛି ଆମର ପାଣି, ଆମର ତ ଏଇ ଗୋଟେ କୂଅ ତାଡ଼ା ହେଇଛି, ସରକାର ତା ଖୁଡ଼େଇ ଦେଇଥିଲା ଆମକୁ, ଆମର ତ ପାଣି ଶୁଖି ଯାଉଛି, ଆଉ ବର୍ତ୍ତମାନ ଆମର ତ ଗାଁ ସାରା ଲୋକ ସବୁ ହରିଆଣ ହେଇଯାଉଛି, ଆମର ସୁବିଧା କିଛି ନାହିଁ। 10 କିଲୋମିଟର ବି ଯାଇତେ ହେଉଛି, 15 କିଲୋମିଟର ବି ଯାଇତେ ହେଉଛି, ଆମର ଏଇ ନଈ ଖାଳ ବି ଶୁଖିଗଲା, ଆଉ ଗାଧୋଇତେ ବି ବହୁତ ଦୂରିଆ ଯାଉଛି, କୂଅରେ ପାଣି ଥିଲେ ସେଲା ଏଠି ବି ଗାଧୋଇବା, ଏଠି ତ ଶୁଖିଗଲା, ଆଉ ପାଇପ୍ ପୁତା ହେଇଛି, ପାଇପ୍ରେ ତ ପାଣି ବି ପଠାଉନାହାନ୍ତି, ଆସୁନି କିଛି ନାହିଁ, ଆଉ ଆମେ ଆଉ କ'ଣ କରିବା। ମାଠାବେଡ଼ା ଢିପାସାହିର ପ୍ରାୟ ସମସ୍ତେ ଆଦିବାସୀ ପରିବାର, ଦିନ ମଜୁରୀ କରି ଏମାନେ ପରିବାର ପୋଷନ୍ତି। ମାତ୍ର ଏଯାଏଁ ପକ୍କା ଘର ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। କିଏ ଗଛ ମୂଳେ ଜରିପାଲ ଟାଙ୍ଗି ରହୁଛି ତ, ଆଉ କିଏ ଭଙ୍ଗା ଚାଳ ଛପର ଉପରେ ଜରି ଢାଙ୍କି ଜୀବନ ଅତିବାହିତ କରୁଛନ୍ତି। ଥରେ ଦେଖନ୍ତୁ ଏହି ଚିତ୍ରକୁ। ଏ ବୃଦ୍ଧା ଜଣଙ୍କ ହେଉଛନ୍ତି ଚିତ୍ତ ମାଝି। 2013 ଫାଇଲିନ୍ରେ ବୃଦ୍ଧାଙ୍କ ଘର ଭାଙ୍ଗିଯିବା ପରେ ଆଦିବାସୀ ବୃଦ୍ଧା ଜଣଙ୍କ ଜରିପାଲ ତଳେ ହିଁ ରହୁଛନ୍ତି। କେବଳ ଚିତ୍ତ ନୁହନ୍ତି, ଗାଁର ପ୍ରାୟ ସମସ୍ତେ ଯୋଗ୍ୟ ହିତାଧିକାରୀ ହୋଇଥାଇ ମଧ୍ୟ ପକ୍କା ଘର ଯୋଜନାରେ ସେମାନେ ସାମିଲ ହୋଇପାରିନାହାନ୍ତି। ପାଣି ଏଇ କୂଅ ତ ଶୁଖିଗଲା, ଆଉ ଇନେ ତ ପାଣି ମିଳୁନି, ଆଉ ସକାଳେ ଆସିବ 2 ଘଗରା 3 ଘଗରା ପାଇଲେ ପାଇବ, ନାଇଁ ତ ପାଇବନି। ଯିଏ ମାନେ ଭୋରରେ ଉଠିବ ସିଏ ପାଇବ, ଯିଏ ମାନେ ବେଳା ଟିକେ ଉଠିକରି ଆସିବ ସିଏ ବି ପାଇବନି। ପାଇପ୍ ତ ତୁପା ହେଇଛି, ପାଇପ୍ ତ ପାଇପ୍ ପାଣି ବି ଆସୁନି, ହେଲେ ଆଉ କି କରିବା। ଆମର ଏଇନା ଇଲେକ୍ସନ୍ ଭୋଟ୍ ଚାଲିଛି, ଆମର ଭୋଟ୍ ଦେବାନି, ଆମର ପାଣି ଆଗକୁ ଦରକାର, ତାପରେ ଆମେ ଭୋଟ୍ ଦେବା। 12 ବର୍ଷ ହେଇକିନା ଘର ଭାଙ୍ଗି ଯାଇଛି, ତ ସରକାର ତ ବନାଉନି, ବହୁତ ହରିଆଣରେ ଅଛି। ଏଠି ପାଖାପାଖି 20-25 ପାଖାପାଖି ଘର ହେଉଛି, ଯେ ପାଣିର ସମସ୍ୟା ବହୁତ ଅଛି, ରାସ୍ତାର ରାସ୍ତାଘାଟର ସମସ୍ୟା ବି ଇଏ ଅଛି, ତାପରେ ଘର ସମୟ ବହୁତ ଇଏ ଅଛି, ସବୁ ସବୁବେଳେ ସବୁ ତ ଜରି ଜରି ପାଲରେ ଟଙ୍କା ହେଇଛି। କ'ଣ ଆପଣମାନେ କ'ଣ ଏଇ ବାବଦରେ ସରପଞ୍ଚ ଫରପଞ୍ଚ ସବୁ ଜାଣିଛନ୍ତି? ସବୁ ଜଣେଇଛନ୍ତି ସରପଞ୍ଚ ସରପଞ୍ଚ ପିଏ ସମସ୍ତଙ୍କୁ ଆମେ ଜଣାଇଛୁ, ତ ତଥାପି ସେମାନେ କିଛି ଆକ୍ସନ୍ ନେଇନାହାନ୍ତି ଆମ ପାଖେ। ଇଏ ତ ବହୁତ ସମସ୍ୟାରେ ରହୁଛନ୍ତି, ପାଣିଠୁ ଆରମ୍ଭ କରିକି କ'ଣ କରିବେ ଆପଣମାନେ ଆଗାମୀ ଦିନରେ? ଆଗାମୀ ଦିନରେ ଆମେ ଦେଖୁଛୁ ଯେ ଆମର ଇଲେକ୍ସନ୍ରେ ଯଦି ଏଇ ଇଲେକ୍ସନ୍ ଯଦି ନ ହେଇପାରିଲା, ତ ଆଗାମୀ ଇଲେକ୍ସନ୍ରେ ଅଲଗାକୁ ଦେଖିବା ଆମେ। ଆଦିବାସୀଙ୍କ ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର କେତେଦିନ ଆଉ ମିଛ ପ୍ରତିଶ୍ରୁତି ଦେବେ? ପାନୀୟ ଜଳ, ରାସ୍ତା ଓ ଆବାସ ଯୋଜନାରୁ ବଞ୍ଚିତ ଏହି ମାଠାବେଡ଼ା ଢିପାସାହି ଗ୍ରାମବାସୀଙ୍କ ଦୁଃଖ ଦୂର ପାଇଁ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଶ୍ୟାମଖୁଣ୍ଟ ବ୍ଲକ ମାଠାବେଡ଼ା ଢିପାସାହି ଗାଁରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।